ଆପଣ ହ୍ୟୁମାନ କୁ ଆଖି ବନ୍ଦ କରିଦେବେ ତା ଝିଅକୁ ଦେଖିବେ କାହିଁକି ନା ହ୍ୟୁମାନ ର ପୁରା ଅବିକଳ ହେଇଛି ତା ଝିଅ ଆଉ ପୁରା ସେମିତି କଥାବାର୍ତ୍ତା ସେମିତି ପୁରା ଇମୋସନାଲ ଆଉ ହ୍ୟୁମାନ ଯେମିତି ଗୀତ ଗାଇ ତାଙ୍କ ଝିଅ ବି ବହୁତ ଭଲ ଗୀତ ଗାଉଛନ୍ତି ଆଉ ଭଗବାନ କରନ୍ତୁ ମୁଁ ମହାପ୍ରଭୁଙ୍କୁ ଡାକିବି ତା ଝିଅ ନେକ୍ସଟ ହ୍ୟୁମାନ ହେଇକି ଆସିବ ଯୋଉଟା ତାଙ୍କ ତାଙ୍କ ଜେଜେମା ଚାହୁଁଛନ୍ତି ହ୍ୟୁମାନଙ୍କର ମା ହ୍ୟୁମାନ ହ୍ୟୁମାନ ର ଯୋଉ ପରିବାର ତାଙ୍କ ବାପାଙ୍କ ସାଙ୍ଗରେ ବି ମୁଁ ମିଶିଛି ତାଙ୍କ ବାପା ମତେ ପୁଅ ଭଳି ସ୍ନେହ କରନ୍ତି ତାଙ୍କ ମାଙ୍କ ସାଙ୍ଗରେ ମୁଁ ସବୁବେଳେ ପ୍ରାୟ ଟାଇମ ଯେତେବେଳେ ଦେଖା ହୁଏ ମତେ ବହୁତ ସ୍ନେହ କରନ୍ତି ଇଭେନ ଯୋଉଦିନ ହ୍ୟୁମାନ ଗଲେ ଚାଲିଗଲେ ଦୁନିଆରୁ ସେ ତ ଚାଲି ଯାଇନି କହିବିନି ସେ ଆମ ସମସ୍ତ ହୃଦୟରେ ଅଛି ତାଙ୍କର ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ସେ ଅଛନ୍ତି ଆମ ହୃଦୟରେ ସମସ୍ତ ହୃଦୟରେ ଅଛନ୍ତି ଯୋଉଦିନ 6ଟା 7ଟା ବେଳେ ସେ ଯେତେବେଳେ ଚାଲିଗଲେ ମୁଁ 2ଟା ବେଳେ ଯାଇଥିଲି ଦିନ 2ଟା ବେଳେ ମାଉସୀଙ୍କ ସାଙ୍ଗରେ ଘଣ୍ଟାଟେ କଥା ହେଲି ତାଙ୍କ ମିସେସ୍ ଶ୍ରେୟାଙ୍କ ସାଙ୍ଗରେ ବି ଅଧଘଣ୍ଟେ ବହୁତ ସମୟ କଥା ହେଲି ଶ୍ରେୟା ବସିଥିଲେ ମୁଁ ଯାଇକି ପହଞ୍ଚିଲି ବହୁତ ସମୟ କଥା ହେଲୁ ଆଗେ କହିଦିଏ ଯେ ମାଙ୍କ ସାଙ୍ଗରେ କଣ କଥା ହେଲି ମା ଏତେ ପାଗଳ ତାଙ୍କ ପୁଅଙ୍କ ପାଇଁ ସେ କେତେବେଳେ କଣ କହନ୍ତି ସେ ବି ଜାଣନ୍ତିନି ମାନେ ଖାଲି କହୁଥାନ୍ତି ମୋ ପୁଅକୁ କିଏ ଟିକେ ବଞ୍ଚେଇ ଦିଅନ୍ତା ମୋ ପୁଅକୁ କିଏ ଟିକେ ଫେରେଇ ଦିଅନ୍ତା ତେଣୁ ମା ତ ମା ନା ମା ସବୁବେଳେ ଚାହିଁବ ତା ପୁଅ କେମିତି ସୁସ୍ଥ ହେଇକି ତା ପାଖକୁ ଫେରି ଆସିବ।